ଆପଣଙ୍କର ଯଦି କୁମ୍ଭ ରାଶି ହୋଇଥାଏ ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ, କାରଣ କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କର ଜୀବନରେ ଏହି ଜୁଲାଇ ମାସଟି ଏକ ବିରାଟ ବଡ଼ ପରିବର୍ତ୍ତନ ଆଣିବାରେ ସକ୍ଷମ ରହିବ ଏବଂ ଏହି ଜୁଲାଇ ମାସରେ ଆପଣଙ୍କର ଜୀବନରେ ସମ୍ପୂର୍ଣ୍ଣ ବାଧାବିଘ୍ନ ଦୂର ହେବା ସହିତ ଆପଣଙ୍କ ଜୀବନରେ କିଛି ନୂଆ ମୋଡ଼ ସୃଷ୍ଟି ହେବ, ଯାହା ଆପଣଙ୍କର ଭାଗ୍ୟ ଏବଂ ଭବିଷ୍ୟତକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ରଖିଦେବ। ତେଣୁକରି ଆପଣ ଯଦି କୁମ୍ଭ ରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି ଏବଂ ଈଶ୍ୱରଙ୍କୁ ସଚ୍ଚା ହୃଦୟରେ ବିଶ୍ୱାସ କରୁଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ନିଶ୍ଚିନ୍ତ ଭାବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ପ୍ରଥମତଃ କୁମ୍ଭ ରାଶିର ଅଧିପତି ହେଉଛନ୍ତି ଶନି ମହାଗ୍ରହ, ଯାହା ଆପଣଙ୍କର ଗୁରୁସ୍ଥାନ ତଥା ଲକ୍ଷ୍ମୀ ନାରାୟଣଙ୍କ ସ୍ଥାନର ଲାଭ ଘରେ ବିରାଜମାନ କରିଥିଲେ ଏବଂ ଦୀର୍ଘ 14 ବର୍ଷ ଧରି ଆପଣଙ୍କର ଅଧିପତି ସ୍ଥାନରେ ମଧ୍ୟ ରହୁଛନ୍ତି। ଏହି ଜୁଲାଇ ମାସରେ ମଙ୍ଗଳ ମହାଗ୍ରହଙ୍କର ବିରାଟ ବଡ଼ ଚଳନ ହେଉଅଛି। ମଙ୍ଗଳ ମହାଗ୍ରହ ଯାହା ଆପଣଙ୍କର ଶନିଙ୍କର କର୍ମ ଘରକୁ ବିରାଜମାନ କରିବେ ଏବଂ ଶନିଙ୍କ ସହ ଏକତ୍ରିତ ହୋଇ ରହିବେ, ଯାହାଫଳରେ କି ଆପଣଙ୍କର ଏହି ଜୁଲାଇ ମାସରେ ଏକ ଗଜ ରାଜଯୋଟକ ସୃଷ୍ଟି ହେଉଅଛି, ଯାହା ଆପଣଙ୍କର ଜୀବନରେ ଏକ ବିରାଟ ବଡ଼ ପରିବର୍ତ୍ତନ ଆଣିବାରେ ସକ୍ଷମ ରହିବ। ଖାସ୍ କରି ଦେଖନ୍ତୁ, କୁମ୍ଭ ରାଶିର ବ୍ୟକ୍ତି ସେମାନେ ବହୁତ ସରଳ ଏବଂ ପରୋପକାରୀ ମନୋଭାବ ରଖୁଥାନ୍ତି। ତେଣୁକରି ଆପଣଙ୍କର ଶତ୍ରୁ ମଧ୍ୟ ବହୁତ ମାତ୍ରାରେ ହୋଇଥାନ୍ତି। କିନ୍ତୁ ମନେ ରଖନ୍ତୁ, ଶନି ଯେବେ ଆପଣଙ୍କର କର୍ମ ଘରେ ମଙ୍ଗଳ ମହାଗ୍ରହଙ୍କ ସହ ଏକତ୍ରିତ ରହିବେ ଏବଂ ଆପଣଙ୍କର ରାଶି କ୍ଷେତ୍ରରେ ଯେଉଁ ଗଜରାଜ ଯୋଟକ ସୃଷ୍ଟି ହେବ, ଯାହାଫଳରେ କି ଆପଣଙ୍କର କ୍ୟାରିୟର କ୍ଷେତ୍ରରୁ ଉନ୍ନତି ନେଇ ସ୍ୱାସ୍ଥ୍ୟ ଶିକ୍ଷା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କ୍ଷେତ୍ରରେ ଆର୍ଥିକ ସ୍ଥିତିରେ ମଧ୍ୟ ଉନ୍ନତି ଦେଖାଯିବ ଏବଂ ଆପଣ ଏହି ଜୁଲାଇ ମାସରେ ବହୁତ ଷ୍ଟ୍ରଙ୍ଗ ଏବଂ ଡୋମିନେଟ୍ କରିବାକୁ ମଧ୍ୟ ଲାଗିବେ। ତେବେ ଦେଖନ୍ତୁ, ପ୍ରଥମତଃ ଆପଣଙ୍କର ଚାକିରି କ୍ଷେତ୍ରରେ ବହୁତ ମାତ୍ରାରେ ଉନ୍ନତି ଦେଖାଯାଇପାରେ। ଆପଣଙ୍କର କ୍ୟାରିୟରରେ ଉନ୍ନତି ଆସିବ, ବିଜନେସ୍ରେ ଭଲ ପ୍ରଫିଟ୍ ମଧ୍ୟ ଆପଣ କରିପାରିବେ। ଯଦି ଆପଣ ଚାକିରି ପାଇଁ ପ୍ରିପାରେସନ୍ କରୁଥିଲେ, ତେବେ ସେଥିରେ ମଧ୍ୟ ଆପଣଙ୍କୁ ଅପରଚ୍ୟୁନିଟି ମିଳିପାରେ। ସେହିପରି ଆପଣଙ୍କର ଦେଖିବେ ପରିବାରରେ ଅନେକ ପ୍ରକାରର ବାଦ ବିବାଦ ଲାଗି ରହୁଥିଲା, କଳହ ସୃଷ୍ଟି ହେଉଥିଲା। ପ୍ରେମ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅତ୍ୟନ୍ତ ଭୁଲ ବୁଝାମଣା ଯେଉଁ ଦେଖାଯାଉଥିଲା, ତାହାର ମଧ୍ୟ ସମାଧାନ ହେବ। ପରିବାରରେ ସୁଖ ଶାନ୍ତି ଫେରିବ ଏବଂ ଆପଣଙ୍କର ଯଦି କୌଣସି ଜମିବାଡ଼ିକୁ ନେଇ କୋର୍ଟ କଚେରୀ ମାମଲା ବା କେସ୍ ହେଉଥିଲା, ଦେଖିବେ ତାହାର ମଧ୍ୟ ସମାଧାନ ଘଟିବାକୁ ଲାଗିବ। କିନ୍ତୁ ମନେ ରଖନ୍ତୁ, ଆପଣଙ୍କର ପରିବାରରେ ଏମିତି କିଛି ସଦସ୍ୟ ଅଛନ୍ତି ଯାହା ଆପଣଙ୍କ ଠାରୁ ଅନେକ ମାତ୍ରାରେ କିଛି ପାଇବାକୁ ବା ହାସଲ କରିବାକୁ ଚାହୁଁଛନ୍ତି ଏବଂ ଆପଣଙ୍କର ତ ଚତୁଃପାର୍ଶ୍ୱରେ ଶତ୍ରୁ ରହିଥାନ୍ତି। କିନ୍ତୁ ପରିବାରରେ ଆପଣଙ୍କର ଅନେକ ବ୍ୟକ୍ତିବିଶେଷ ଅଛନ୍ତି ଯିଏକି ଆପଣଙ୍କର ପିଠି ପଛରେ ଛୁରା ଭୁଷା କରିଥାନ୍ତି। ତେଣୁକରି ଏଭଳି ବ୍ୟକ୍ତିବିଶେଷଙ୍କ ଠାରୁ ଆପଣ ଯେତେ ମାତ୍ରାରେ ପାରୁଛନ୍ତି ସଚେତନ ରହି ଦୂରେଇ ରୁହନ୍ତୁ ଏବଂ ଆପଣ ତାଙ୍କୁ ଚିହ୍ନନ୍ତୁ, କିନ୍ତୁ ଚିହ୍ନି ସାରି କିଛି ଉତ୍ତର ପ୍ରତ୍ୟୁତ୍ତର ନ ଦେଇ ତାଙ୍କ ସହ ବାର୍ତ୍ତାଳାପରେ ଚଳନ୍ତୁ, ଯାହାଫଳରେ କି ଆପଣଙ୍କର ଜୀବନଟି ବହୁତ ସୁଖମୟ ହୋଇପାରିବ। ଯଦି ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ନଜର ପକାଇବା, ତେବେ ଏହି ଜୁଲାଇ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ବହୁତ ମାତ୍ରାରେ ସୁସ୍ଥ ରହିବ। ଆପଣଙ୍କର ଯେଉଁ ଗ୍ୟାଷ୍ଟ୍ରିକ୍ ଜନିତ ସମସ୍ୟା ରହୁଥିଲା, ଡାଇବେଟିସ୍ ଜନିତ ସମସ୍ୟା ରହୁଥିଲା, ତାହା ସମ୍ପୂର୍ଣ୍ଣ ଭାବରେ ଦୂର ହେବ। ଆପଣଙ୍କର ସ୍ୱାସ୍ଥ୍ୟ ସୁସ୍ଥ ରହିବା ସହିତ ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ ମାତ୍ରାରେ ଉନ୍ନତି ଦେଖାଯିବ। ଖାସ୍ କରି ଆପଣଙ୍କର ପୂର୍ବରୁ ଯେଉଁ ଗ୍ୟାଷ୍ଟ୍ରିକ୍ ଜନିତ ସମସ୍ୟାଠୁ ଧରି ଶ୍ୱାସଜନିତ ସମସ୍ୟା ବହୁତ ମାତ୍ରାରେ ରହୁଥିଲା, ତାହାର ଅନ୍ତ ଘଟିବ ଏବଂ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ମଧ୍ୟ ଉନ୍ନତି ଦେଖାଯିବ। ଆପଣଙ୍କର ଶିକ୍ଷାକୁ ନେଇ ସ୍ମରଣ ଶକ୍ତି ବୃଦ୍ଧି ଘଟିବ। ପାଠ ପଢ଼ିବାକୁ ଆପଣ ବହୁତ ମାତ୍ରାରେ ଇଚ୍ଛା ପ୍ରକାଶ ମଧ୍ୟ କରିବେ। ତେଣୁକରି ଶିକ୍ଷା କ୍ଷେତ୍ରରେ ମଧ୍ୟ ବହୁତ ମାତ୍ରାରେ ଉନ୍ନତି ଦେଖାଯିବ। ତେବେ ମୋଟାମୋଟି ଦେଖିବାକୁ ଗଲେ ଏହି ଜୁଲାଇ ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହୁଅଛି ଏବଂ ଶୁଭ ମଧ୍ୟ କଟିବ। କିନ୍ତୁ ମନେ ରଖନ୍ତୁ, ଆପଣଙ୍କର ଦ୍ୱାଦଶ ଘରେ ଏହି ଜୁଲାଇ ମାସର ଆପଣଙ୍କର ଦ୍ୱାଦଶ ଘରେ ରାହୁଙ୍କ ସହିତ ସୂର୍ଯ୍ୟ ମହାଗ୍ରହ ଏକତ୍ରିତ ହୋଇ ରହୁଛନ୍ତି, ଯାହାଫଳରେ କି ଆପଣଙ୍କର କୌଣସି ଛୋଟ ମୋଟ ଆକ୍ସିଡେଣ୍ଟ ହୋଇପାରେ, ନଚେତ୍ ଆପଣଙ୍କର କିଛି ଅସୁବିଧା ମଧ୍ୟ କରିପାରନ୍ତି। ଯେମିତିକି ନିଆଁ ପାଣି ଠାରୁ ଆପଣ ଟିକେ ଯେତେ ମାତ୍ରାରେ ଦୂରେଇ ରହିବେ ଏହି ଜୁଲାଇ ମାସରେ, ସେତେ ମାତ୍ରାରେ ଆପଣଙ୍କ ପାଇଁ ବହୁତ ମାତ୍ରାରେ ଭଲ ଘଟିବ। କାରଣ ନିଆଁ ପାଣି ଜନିତ କିଛି ଆଘାତ ଦେଇପାରନ୍ତି କିମ୍ବା ଆପଣଙ୍କର ଗାଡ଼ି ଯାନବାହନରେ କିଛି ଆପଣଙ୍କର ଦୁର୍ଘଟଣା ଜନିତ ହୋଇପାରେ।
ତେଣୁ ଏଥିପ୍ରତି ଟିକେ ସାବଧାନ ରୁହନ୍ତୁ। ଏବଂ ଦେବଗୁରୁ ବୃହସ୍ପତି ଆପଣଙ୍କର ଲାଭ ସ୍ଥାନରେ ରହୁଛନ୍ତି। ଜୁଲାଇ ମାସରେ ମଙ୍ଗଳ ମହାଗ୍ରହ ଏକତ୍ରିତ ହେବେ ଶନିଙ୍କ ସହ ଏବଂ ଶୁକ୍ର ମହାଗ୍ରହଙ୍କୁ ନେଇ ଦେବଗୁରୁ ବୃହସ୍ପତିଙ୍କର ରାଶିରେ ଚଳନ କରାଇବେ, ଯାହାଫଳରେ କି ଆପଣଙ୍କର ଆର୍ଥିକ ଆୟ ଏହି ଜୁଲାଇ ମାସରେ ବହୁତ ମାତ୍ରାରେ ବଢ଼ିବ। ଆର୍ଥିକ ଆୟ ଆପଣଙ୍କର ବୃଦ୍ଧି ଘଟିବା ସହିତ ବ୍ୟୟ ମଧ୍ୟ ବହୁତ ମାତ୍ରାରେ ବୃଦ୍ଧି ଘଟିବ। ତେଣୁ ସେଥିପ୍ରତି ଟିକେ ସାବଧାନ ରୁହନ୍ତୁ। ଆପଣଙ୍କର କିଛି ନୂତନ ଯାନବାହନ ସହିତ କିଛି ନୂତନ ଇଲେକ୍ଟ୍ରୋନିକ୍ ଜିନିଷ ମଧ୍ୟ ଏହି ଜୁଲାଇ ମାସରେ କ୍ରୟ କରିପାରନ୍ତି। ତେଣୁକରି ଆର୍ଥିକ ଆୟ ବହୁତ ମାତ୍ରାରେ ବୃଦ୍ଧି ଘଟିବ। ଏବଂ ଆପଣ ଦେଖିବେ କିଛି ଦୂର ଯାତ୍ରାକୁ ଭ୍ରମଣ କରିବା ସହିତ ତୀର୍ଥଯାତ୍ରା ମଧ୍ୟ ଭ୍ରମଣ କରିବାକୁ ଯାଇପାରନ୍ତି। କିଛି ଦୂର ଟ୍ରାଭେଲିଂ କରିବାକୁ ଯାଇପାରନ୍ତି। ଅନ୍ୟାନ୍ୟ ବାଟରେ ଆପଣଙ୍କର ଖର୍ଚ୍ଚା ତ ବହୁତ ମାତ୍ରାରେ ହେବ। ଶିକ୍ଷା କ୍ଷେତ୍ରରେ ଦେଖିବେ ପରୀକ୍ଷାର୍ଥୀମାନେ ଭଲ ନମ୍ବର ରଖି ପରୀକ୍ଷାରେ ଉତ୍ତୀର୍ଣ୍ଣ କରିବେ। ଏହି ଜୁଲାଇ ମାସରେ ଆପଣଙ୍କ ମଧ୍ୟରୁ ଯଦି କୌଣସି ପରୀକ୍ଷାର୍ଥୀ ହୋଇଥାନ୍ତି, ତେବେ ଦେଖିବେ ପରୀକ୍ଷାରେ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ କରିବା ସହିତ ଆପଣଙ୍କର ଜୀବନରେ କିଛି ନୂତନ ମୋଡ଼ ଆସିବ ଏବଂ ଶିକ୍ଷାକୁ ନେଇ ଆପଣ ବହୁତ ମାତ୍ରାରେ ପ୍ରିପାରେସନ୍ ମଧ୍ୟ କରିବାକୁ ଲାଗିବେ। ତେଣୁକରି ଏହି ଜୁଲାଇ ମାସଟି ଅତ୍ୟନ୍ତ ଶୁଭଦାୟକ ରହୁଅଛି ଆପଣଙ୍କ ପାଇଁ ଏବଂ ଆପଣଙ୍କର ସପକ୍ଷରେ ମଧ୍ୟ ଗତ କରୁଅଛି। ଯେହେତୁ ଶନି ମହାଗ୍ରହ ମଙ୍ଗଳଙ୍କ ସହ ଏକତ୍ରିତ ହୋଇ ରହୁଛନ୍ତି, ତେଣୁ ଆପଣ ଭଲ କାର୍ଯ୍ୟ କରନ୍ତୁ। କାରଣ ଶନି ମହାଗ୍ରହ ହେଉଛନ୍ତି କର୍ମଫଳ ଦେବତା ବା କର୍ମର ଦେବତା। ଯେହେତୁ ସେ କର୍ମଫଳ ଦେବତା ବା କର୍ମର ଦେବତା, ଆପଣ ଯେତେ ମାତ୍ରାରେ ପାରୁଛନ୍ତି ଭଲ କର୍ମ କରନ୍ତୁ, ନିଷ୍କାମ ଭାବେ କାର୍ଯ୍ୟ କରନ୍ତୁ ଏବଂ ଆପଣଙ୍କର କର୍ତ୍ତବ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଆପଣ ଯେତେ ମାତ୍ରାରେ ପାରିବେ ଭଲ କାର୍ଯ୍ୟ କରିବେ, ନିଷ୍କାମ ଭାବେ କାର୍ଯ୍ୟ କରିବେ, ଦାନ ଧର୍ମ କରନ୍ତୁ, କିଛି ଅସହାୟ ବ୍ୟକ୍ତି ବିଶେଷଙ୍କୁ ସାହାଯ୍ୟର ହାତ ବଢ଼ାନ୍ତୁ। ଦେଖିବେ ବହୁତ ମାତ୍ରାରେ ଆପଣଙ୍କର ମଙ୍ଗଳ ଘଟିବ ଏବଂ ଏଭଳି କାର୍ଯ୍ୟ କରିବା ଦ୍ୱାରା ଶନି ମଧ୍ୟ ଆପଣଙ୍କ ଉପରେ ବହୁତ ମାତ୍ରାରେ ପ୍ରଶଂସିତ ହେବେ। ତେବେ ଏହାକୁ ମାନିଲେ ଆପଣଙ୍କର ନିଶ୍ଚିନ୍ତ ଭାବେ ମଙ୍ଗଳଦାୟକ ହେବ। ଯଦି ଏହି ଜୁଲାଇ ମାସରେ ଆପଣଙ୍କର ପ୍ରତିକ୍ରିୟା ରୂପରେ ଦେଖିବା, ତେବେ ଦେଖନ୍ତୁ ଆପଣ ପ୍ରତ୍ୟେକ ଦିନ ସ୍ନାନ କରିସାରିବା ମାତ୍ରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ମାତ୍ରାରେ ମଙ୍ଗଳଦାୟକ ହେବ। ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ଦ୍ୱାରା ଆପଣଙ୍କର ଯେଉଁ ସୂର୍ଯ୍ୟ ମହାଗ୍ରହ ରାହୁଙ୍କ ସହ ଏକତ୍ରିତ ହୋଇ ରହିଛନ୍ତି, ତାଙ୍କର ପ୍ରଭାବ କିଛି ମାତ୍ରାରେ କମ୍ ହୋଇପାରେ, ଯାହାଫଳରେ କି ଆପଣଙ୍କର ଆକ୍ସିଡେଣ୍ଟ ଜନିତ ସମସ୍ୟା କିଛି ମାତ୍ରାରେ କମ୍ ହୋଇପାରେ। ଏବଂ ଆପଣ ଯଦି ପାରୁଛନ୍ତି ହନୁମାନ ଚାଳିଶା ପାଠ କରନ୍ତୁ, ହରେକୃଷ୍ଣ ମହାମନ୍ତ୍ର ଜପ କରନ୍ତୁ। ଦେଖିବେ ବହୁତ ମାତ୍ରାରେ ମଙ୍ଗଳ ଘଟିବ। ଏବଂ ଶୋଇବା ପୂର୍ବରୁ ଶ୍ରୀମଦ୍ ଭଗବତ ଗୀତା ମଧ୍ୟ ପାଠ କରନ୍ତୁ। ଦେଖିବେ ଶ୍ରୀମଦ୍ ଭଗବତ ଗୀତା ପାଠ କରିବା ଦ୍ୱାରା ଆପଣଙ୍କର ଆତ୍ମା ପ୍ରାଣ ଏକ ହୋଇ ଆପଣ ଆଧ୍ୟାତ୍ମିକର ଭକ୍ତି ଆଡ଼କୁ ଗତି କରିବେ ଏବଂ ଆପଣଙ୍କର ଜୀବନରେ ଅନେକ ସୁଧାର ଆସିବା ସହିତ ଆପଣ ଯେତେ ମାତ୍ରାରେ ଦୁଃଖ କଷ୍ଟରେ ବାଧାବିଘ୍ନରେ ରହୁଥିଲେ ତାହାର ମଧ୍ୟ ଅନ୍ତ ଘଟାଇବ। ତେଣୁ ଏହାକୁ ମାନିଲେ ଆପଣଙ୍କର ନିଶ୍ଚିନ୍ତ ଭାବେ ମଙ୍ଗଳ ଘଟିବ। ତେବେ ଆଜି ତ ସମୟ ହୋଇଯାଇଅଛି, ଭିଡ଼ିଓଟିକୁ ଏଇଠି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।